ଯାହା ବହୁତ ଦିନ ପରେ ରଜରେ ଗୋଟେ ଓଡ଼ିଆ ଫିଲ୍ମ ଆସିଛି ଯିଏକି ଇତିହାସ ସୃଷ୍ଟି କଲା ଭଳିଆ ଫିଲ୍ମ, କାରଣ କୌଣସି ଓଡ଼ିଆ ଫିଲ୍ମ ଅନଲାଇନ୍ରେ ଯାଏ ନାହିଁ। ଇଏ ଯେଉଁଗୁଡ଼ାକ ଗୋଟିଏ ପ୍ରଥମ ଫିଲ୍ମ ଯିଏକି ଅନଲାଇନ୍ରେ ହାଉସଫୁଲ, ଏଇଟା ଇଏ ପୁଣି ଗୋଟେ ଦିନ ପୂର୍ବରୁ, ଏଇଟା ତେଣୁକରି ଦୀର୍ଘ ସାତ ବର୍ଷ ପରେ ଗୋଟିଏ ଫିଲ୍ମ ତାଙ୍କର ଆସିଛି। ତାପରେ ଫିଲ୍ମ ବହୁତ ଭଲ ହେଇଛି, ଯଦି ଫିଲ୍ମ ଭଲ ନଥାନ୍ତା କୌଣସି ଅଡ଼ିଏନ୍ସ ଆସନ୍ତି ନାହିଁ। ତେଣୁକରି ଫିଲ୍ମର କିଛି ଜଲୁଆ ଅଛି, ସେଇ ସକାଶେ ଆଡ଼ଭାନ୍ସରେ ଫୁଲ୍ ହେଇଯାଉଛି। ନାଇଁ ମୁଁ କହିବି ଏମିତି ଫିଲ୍ମ ତିଆରି କରନ୍ତୁ, ଏମିତି ଆମ ରହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହିବ। ମହାରାଜା ତ ମହାରାଜା, ମୁଁ ମହାରାଜାଙ୍କ ବିଷୟରେ କ'ଣ କହିବି। ତ ମହାରାଜା ସିନେମା ହଲ୍ରେ ଆମ ଫିଲ୍ମ ପଡ଼ିଛି, ସୋ ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ୍ ଆଣ୍ଡ ଗ୍ରେଟଫୁଲ୍ ଏଇ ହଲ୍ର କର୍ତ୍ତୃପକ୍ଷଙ୍କୁ, ସମସ୍ତଙ୍କ ପାଖରେ। ବାସ୍ ଫିଲ୍ମ ବଢ଼ିଆ ଚାଲୁ। ସେମାନେ ଯେଉଁଭଳିଆ କହୁଥିଲେ କି ଟିକେଟ୍ କାଉଣ୍ଟର୍ ଖୋଲିବାକୁ ପଡ଼ୁନି, ଅନଲାଇନ୍ ଗୋଟେ ଦିନ ଆଡ଼ଭାନ୍ସରୁ ହାଉସଫୁଲ୍ ବୁକ୍ ହେଉଛି। ଦ୍ୟାଟ୍ ଇଜ୍ ୱାଟ୍ ଇଜ୍ କଲ୍ଡ ବ୍ଲେସିଂ ଅଫ୍ ଗଡ୍ ବାଇ ଆଣ୍ଡ ବ୍ଲେସିଂ ଅଫ୍ ୟୁ ଅଲ୍।